ଆର ବର୍ଷ କି ପାଠ ପଢୁଥିଲେ ତାଙ୍କ ବେରବଳି ହାଇସ୍କୁଲରେ ସେମାନେ ଆରେଞ୍ଜ କରିଥିଲେ, ତ ସପ୍ତମ ପୁଣି ତା ଦେହରେ ପଶିଲେ, ତାଙ୍କର କାପାସିଟି ନାହିଁ ଆମ ସଶସ୍ତ୍ର 180 ପିଲାଙ୍କୁ ରଖିବା ପାଇଁ, ତେଣୁକରି ସେମାନେ କହିଲେ କାଲି ତାଙ୍କ ପ୍ରଥମଠୁ ପଞ୍ଚମ ପିଲା ଯେଉଁମାନେ ତାଙ୍କ ଅଭିଭାବକ କହିଲେ ଆମ ପିଲାମାନଙ୍କୁ ଜାଗା ହେଉନି, ତେଣୁକରି ଆମ ପିଲାକୁ ସିଫ୍ଟ କରାଯାଉ, ତେଣୁ ଆମ ପିଲା ତଳେ ଯେମିତି ଘୁଷୁରୀ ଗାଈ ଗୋରୁ ଯେମିତି ରୁହନ୍ତି ସେମିତି ବସିକି ପାଠ ପଢ଼ିବାକୁ ସେନ୍ସଲେସ୍ ପାଞ୍ଚ ଛଅଟା ପିଲା ହେଇଗଲେ, ତେଣୁକରି ଗଛ ମୂଳେ ଆସିକି ଆମେ ପିଲାଙ୍କୁ ବସେଇଛୁ। କାଲି ଘଡ଼ଘଡ଼ି ଚଡ଼ଚଡ଼ି ମାରିଛି, ପ୍ଲସ୍ ବର୍ଷାରେ ପିଲାମାନେ କୁକୁର ହଗି ଦେଉଛି, ପକ୍ଷୀ ହଗି ଦେଉଛନ୍ତି, ତା ଭିତରେ ପିଲା ପାଠ ପଢ଼ୁଛନ୍ତି, ଏଭଳିଆ ଅବସ୍ଥା କ'ଣ କରିବ। ସେଠି ତେଲାଙ୍ଗରେ ଆମର ବେରବୈ ସ୍କୁଲରେ କ୍ଲାସରୁମ୍ ଅଭାବରୁ ବହୁତ ମାନେ ପରିସ୍ଥିତି ଏଭଳି ଅସ୍ୱାସ୍ଥ୍ୟକର ତ ନୁହେଁ, ମାନେ ପିଲାମାନେ ବସିବା ପାଇଁ ଏତେ କମ୍ଫର୍ଟେବୁଲ ଫିଲ୍ କରୁନାହାନ୍ତି, ଗଛ ମୂଳେ ବି ବସିଛନ୍ତି। ସେ ପରିସ୍ଥିତିକୁ ବର୍ତ୍ତମାନ ଆମେ ସମସ୍ତେ ଚିନ୍ତା କରିଛୁ ଯେ ମହତାବ ହାଇ ସ୍କୁଲରେ କିଛି ରୁମ୍ ଖାଲି ଅଛି, ଯୋଉଟାକି ଆମେ ତାକୁ ସ୍ପେୟାର କରିପାରିବୁ, ଆଉ ସେଥିପାଇଁ ଆମେ କାଲି ଠାରୁ ଚିନ୍ତା କରିଛୁ ଯେ ତେଲାଙ୍ଗର ଆଦର୍ଶ ବିଦ୍ୟାଳୟଟି ଏହି ଅନୁଷ୍ଠାନରେ ଚାଲିଛି।